ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟାରାଣୀ ବେହେରା ବର୍ଷା। ତ ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଶା କରିବି ଆପଣମାନେ ସମସ୍ତେ ନିହାତି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଦିନକୁ ସମସ୍ତେ ନିହାତି ବହୁତ ଭଲ ଭାବରେ ଏନ୍ଜୟ କରିବେ, ଉପାସ ରହିକି। ତ ମୁଁ ତ ଶିବରାତ୍ରି କରିନି, ନାନୀ ଆମର ଏବର୍ଷ ପ୍ରଥମ କି ଶିବରାତ୍ରି କରିଛି। ଦେଖାଯାଉ ସେ ରହିପାରୁଛି କ'ଣ, ନା କେତେ ସମୟ କ'ଣ ହେଉଛି। ତା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ହଁ, ପ୍ଲିଜ୍ ଭିଡ଼ିଓ ଆମେ ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦେଖନ୍ତୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍ କମେଣ୍ଟ ସେୟାର କରିବେ। ତାପରେ ଟାଇମ୍ ମୋ ଝିଅ କେତେ ପାଟି କରୁଛି, ତାପରେ ଟାଇମ୍ ହେଉଛି 1:00 ହେଲେ, 1:00 ପରେ ହେଇଗଲାଣି, ତମ ଗାଧୋଇ ପାଧୋଇ ପୁରା ବସିଛି, ଖାଇଦେଇଛି। କାଲି ତ କାଲି ବି ଇଡ଼ଲି ତରକାରୀ ଖାଇଦେଲୁ, ଆଜି ମଧ୍ୟ ଇଡ଼ଲି ପିଠା ହେଉଥିଲା, ତ ଇଡ଼ଲି ତରକାରୀ ଇଡ଼ଲି ପିଠା ତରକାରୀ ଖାଇଦେଇଛୁ, ଭାତ ବି ଖିଆ ହେଇନି। ନଣ୍ଡି ତ ଆମର ଉପାସ କରିଛି, ଝିଅ ମୋର ଖାଇସାରିଲାଣି, ଆମେ ସମସ୍ତେ ପିଠା ତରକାରୀ ଖାଇକି ବସିଛୁ। ତ ମୁଁ କହିଲି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେ। ତ ଆଜିର ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖିବେ, ତ କାଲିର ଆଜିର ଦୁଇଟାଙ୍କ ଭିଡ଼ିଓ ମିଶିକି ମାନେ ମିଶେଇକି ମୁଁ ଏଡ଼ିଟ୍ କରିକି ଦେଇଦେବି। ତ ଆପଣ ଦୁଇଟାଙ୍କ ମାନେ ଦୁଇ ଦିନର ଭିଡ଼ିଓଟାକୁ ଦେଖିଦେବେ। ତ ଭିଡ଼ିଓ ଯଦି କେଉଁଠି କିଛି ଭୁଲ ରହିଥାଏ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ହଁ, ଜଣେ ମାନେ ମୋତେ ମୋର ଜଣେ ସବସ୍କ୍ରାଇବର ମୋତେ କମେଣ୍ଟ କରିଛନ୍ତି, ଦିଦି ତ ଆପଣଙ୍କର ହୋମ୍ ଟୁର୍ କରନ୍ତୁ। ତାଙ୍କ ନାଁଟା କ'ଣ ମୋର ମନ ପଡ଼ୁନି, ଟିକେ ରୁମ୍ ଦେଖିକି ସାଙ୍ଗେ ତାଙ୍କ ନାଁଟା ହେଉଛି ତାଙ୍କ ନାଁଟା ହେଉଛି ପୁଷ୍ପଲତା ରାୟଗୁର। ସିଏ କହିଛନ୍ତି ଦିଦି ଆପଣ ହୋମ୍ ଟୁର୍ କରନ୍ତୁ। ତ ଆଉ ଯଦି କିଏ କିଏ ମାନେ ଇଚ୍ଛୁକ ଅଛନ୍ତି ମାନେ ଆମ ଘରରେ କିଏ, ତ ପ୍ଲିଜ୍ ମୋତେ ଏବେ କମେଣ୍ଟ କରନ୍ତୁ, ତ ସିଓର ହୋମ୍ ଟୁର୍ କରିକି ଦେଖିଦେବେ। ଯଦି କିଏ ବି ଇଚ୍ଛୁକ ନଥିବେ, ତ କାହିଁକି ହୋମ୍ ଟୁର୍ କରିବେ। ସେଠି ଜଣେ ବଡ଼ ବାବା ଆମର ଫୁକି ଦେଇଥିଲେ, ସେଠି କମି ଯାଇଥିଲେ। ଏଠି ଯେଉଁ ରଞ୍ଜୁ ଫୁଡ଼ି ତା କାଟୁଛି, ସେ ଯେଉଁ ଟିକେ ମାଡ଼ ମୁଡ଼ି କରିଦେଲେ କାଟୁଛି ଆଜି। ମୁଁ କହିଲି କହିଲି ନନା ଗୋଟିଏ ତାଙ୍କ ହାତ ବାଲି କେତେ ଜଣ ଗଦାଇ ଏଇଟା କିଏ କିଲୋ ଫୁଟୁଛି ସବୁ ଆଙ୍ଗୁଠି ଗୁଡା ଫୁଟିଗଲା ସବୁ। ମୋର ଯୋଉ ଏଇଟା ହେଇଥିଲା ଯୋଉ ବାବା ବକଛି ହେଇଗଲା ଜୋରେ, ପୁରା ଯୋଉ ପଡ଼ିଗଲି ଜୋରେ ପୁରା ବକଛି କଡିକି ନା ହେଇଗଲା। ମୁଁ କହିଲି ଭାଗିଗଲା ବୋଲି କାଟୁଛି। ତ ସାଙ୍ଗମାନେ ଆଜି ଯେହେତୁ ଜାଗର, ତ ଏଇଟା ମାନେ ମନ୍ଦିରକୁ ତ ଆସି ମାନେ ଜାଗର ଜାଳିବାକୁ ଆସିବାକୁ ପଡ଼େ। ତ ଆମ ଏଇଟା ହେଉଛି ଆମ ଗାଁ ମାନେ ମନ୍ଦିର, ମାନେ ଆମ ଯେଉଁମାନେ ତ ମୋ ଗାଁ ପାଖାପାଖି ଲୋ ମାନେ ହେଇଥିବ, ତ ସେମାନେ ତ ନିହାତି ଜାଣିଥିବେ ଆଉ ଦେଖିଥିବେ। ତ ମୁଁ ତ ଦେଖିନଥିଲି ଏବେ, ଯାହା ହେଲେ ମୁଁ ମ୍ୟାରେଜ୍ ପରଠୁ ମୁଁ ଆଉ ଏ ମନ୍ଦିରକୁ ଆସିନଥିଲି। ତ ମୁଁ ବି ମଧ୍ୟ ଦେଖିନଥିଲି ଏତେ ସୁନ୍ଦର ଭାବରେ ମାନେ ସବୁ କଲର୍ ଫଲର୍ ଦିଆହେଇଛି। ଏବେ ସବୁ କଲର୍ ହକା ଦିଆହେଇକି ଏମିତି ଫୁଲ ଗଛ ସବୁ ମାନେ ଥୋଇକି ପୁରା ସୁନ୍ଦର ଭାବରେ ସଜାସଜି କରୁଛନ୍ତି, ଦେଖିବାକୁ କେତେ ବି ଗହଳି। ତ ବହୁତ ବଢ଼ିଆ ଜାଗା, ମୋ ଝିଅ କେମିତି ଆଈ ସାଙ୍ଗରେ କାଖ ହେଇଛି। ତ ଏତେ ଗହଳି ମାନେ ଆଉ ବାଦ ପକେଇବାକୁ ଜାଗା ନଥିଲା। ତ ଏବେର ଟାଇମ୍ଟା ବି ମଧ୍ୟ ଯାହେଲେ 5:30-6 ଟାଇମ୍ରେ, ତ ଏତେ ବେଳୁ ଦେଖିବାକୁ ଏତେ ସାରା ଲୋକ ଗହଳି। ତ ଗହଳି ଭିତରେ ବି କ'ଣ କରିବାର ଅଛି, ପୂଜା କରିକି ଦୀପ ଜାଳିକି ହିଁ ଯିବାର ଅଛି ଘରକୁ। ତ ବହୁତ ବଢ଼ିଆ ଜାଗା। ତ ଆମ ମନ୍ଦିର କେମିତି ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ଟିକିଏ କହିବେ। ତ ଏବେ ଚାଲନ୍ତୁ ସମସ୍ତେ ଆମେ ସେ ଠାକୁରଙ୍କୁ ଦର୍ଶନ କରିବା। ହେଉଛନ୍ତି ଆମ ଠାକୁରଙ୍କ ମାନେ ମାନେ ଠାକୁରଙ୍କ ସାମ୍ନା ଗେଟ୍ଟା। ତ ଆମ ଠାକୁର କେତେ ସୁନ୍ଦର ଭାବେ ଦେଖାଯାଉଛନ୍ତି, ତ ସମସ୍ତେ ପ୍ଲିଜ୍ ନମସ୍କାର କରିଦିଅନ୍ତୁ ଠାକୁରଙ୍କୁ।
ପ୍ରଣାମ କରିଦିଅନ୍ତୁ। ଠାକୁରଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। ମୁଁ ବି ମଧ୍ୟ ସବୁବେଳେ ଡାକୁଛି, ମୋ ସବସ୍କ୍ରାଇବର ମାନେ ବହୁତ ଭଲରେ ଥାଆନ୍ତୁ, ସଦାବେଳେ ସୁସ୍ଥ ଥାଆନ୍ତୁ, ଯାହାଦ୍ୱାରା କି ମୁଁ ସବୁବେଳେ ମୋ ଭିଡ଼ିଓ ସବୁବେଳେ ଦେଖିପାରିଥିବେ। ଏଇଠି କାଣ୍ଡି ମୋର ବସିକି ଛତା ଧରିକି ଖେଳୁଛି, ତ ସେ ଯେହେତୁ ଆସିଲା ମାନେ ତାକୁ ଗହଳି ଯେହେତୁ ପସନ୍ଦ ନୁହଁ, ତ ଆସୁ ଆସୁ କହିଲା ମୁଁ ଯିବି ହେରି ତାକୁ ବାଁରା ଚାଁରା କରିକି ଆଇନ ମାଉସୀ ତା ଆଇ ତାକୁ ବାଁରା ଚାଁରା କରିକି ରଖିଲେ। ତାକୁ ହଁ ଗୋଟେ କଥା ମୁଁ କହିଦେଉଛି କି ତ ମୁଁ ମନ୍ଦିର ଜାଣିନଥିଲି, ସେ ତମ ଝିଅକୁ ମୁଁ କହିକି ଆଣିଥିଲି ଭିଡ଼ିଓ କରିକି, ମାନେ ମୁଁ କହିଥିଲି ତାକୁ ଭିଡ଼ିଓ କରିକି ଆଣିବୁ ବୋଲି, ତ ମୁଁ ଏଇଥିପାଇଁ ଜାଣିନଥିଲି କାହିଁକିନା ମୋର ବର୍ଷିକେ ଯେହେତୁ ଯାଇନି ତା'ପରେ ଭଗବାନଙ୍କ ପ୍ରତି ମୋର ଟିକେ ମାନେ ଏବେ ସେମିତି ଆଗ ପରିକି ଏବେ ଆଉ ମାନେ ଇଚ୍ଛା ହେଉନି ଠାକୁରଙ୍କ ପାଖକୁ ଯିବାକୁ। ଦେଖିବ ତ କେତେ ସାରା ଲୋକ ମାନେ ମନ୍ଦିର ଭିତରେ ଏତେ ସାରା ଲୋକ ଥିଲେ, ତ ଯେହେତୁ ଜାଗା ହୁଅନ୍ତା ସବୁ ଆମର ମାନେ ମନ୍ଦିର ସାଇଡ଼୍ ଯାକ ସବୁଆଡ଼େ ଯେଉଁ ଜାଗା ଥିଲା, ତ ସେଠି ସମସ୍ତେ ବସିକି ଦୀପ ଜାଳୁଛନ୍ତି। ଏଇଠି ଏମିତି କ'ଣ ଲାଇଟ୍ ହେଇଛି ବୋଲି ସମସ୍ତେ ଭାବୁଛୁ, ତ ଆପଣମାନେ ଆଉ ଟିକିଏ ଭିଡ଼ିଓକୁ ଆଗକୁ ୱେଟ୍ କରନ୍ତୁ, ଜାଣିପାରିବେ ଏତେ ସାରା ଲାଇଟ୍ କ'ଣ ହେଇଛି। ଆକ୍ଚୁଆଲି ଏଇଠି ଆମର ବାଣ ଫୁଟା ହେଉଛି, ତ ଆମର ସବୁବେଳେ ଯଜ୍ଞକୁ ସବୁବେଳେ ଅଧିକାଂଶ ବାଣ ସମସ୍ତେ ଦେଇଦିଅନ୍ତି ଫୁଟାକୁ, ତ ଏବେ ଯାହାର ମାନସିକ ଥିବ ସେ ଦେଇଛନ୍ତି ଜାଗରେ ବାଣ ଫୁଟା ହେଉଛି, ତ ଯଜ୍ଞକୁ କିନ୍ତୁ ଆହୁରି ବହୁତ ବାଣ ଫୁଟା ହୁଏ। ତ ଯଜ୍ଞଟା ହେଉଛି ଆମର ଗୋଟେ ବଡ଼ ଯାତ୍ରା, ଯେମିତି 7-8 ଦିନ ଧରିକି ଯଜ୍ଞ ହେଉଛି, ତ ଏଇ ଜାଗର ଗୋଟେ ଦିନ ତଥାପି ଦେଖିବ ସେ ଗୋଟେ ଦିନରେ କେତେ ସାରା ଗହଳି, କେତେ ସାରା ଲୋକ ସବୁଆଡ଼େ ଆସୁଛନ୍ତି। ତଥାପି ଯଜ୍ଞ ନହେଲେ ମଧ୍ୟ ଆପଣଙ୍କ ଏଇ ଗୋଟେ ଦିନରେ ବି ଦେଖିବ ସେ ବାଣ ଫୁଟା ଜମା ବି ସରୁନି, ଏତିକି ଲୋକ ଭଗବାନ। ଆମେମାନେ ଯେହେତୁ ମନ୍ଦିରକୁ ଯାଇନଥିଲୁ, ତ ଆସିଲା ବେଳକୁ ମନ୍ଦିରରୁ ବାବା ଆମ ପାଇଁ ଚାଟକୁ ବାବୁ ଗୁପ୍ଚୁପ ଆଣିଦେଇଥିଲା, ତ ଆମେ ଏବେ ବସିକି ତ ଆଗ ବାବା ଚାଟ ଆଣିକି ଆସିଲେ ହେରି, ତା'ପରେ ଆମେ ଖାଇସାରିଲା ପରେ ଆଉ ଟିକିଏ ପରେ ବୋଉ ଆମର ଗୁପ୍ଚୁପ ଧରିକି ଆସିଲା, ତ ଯାତ୍ରା ହେଉଥିଲା ତ ଚାଟ ଗୁପ୍ଚୁପ ଖିଆ ହେଉଛି। ତ ମୁଁ ଭାବୁଛି ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରିଦେବି, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଭିଡ଼ିଓ ଲଙ୍ଗ୍ ହେଲେ ମୋର କେହି ମାନେ ଦେଖିବେନି, କାହିଁକିନା ମୁଁ ସବୁବେଳେ କହିଛି ମୁଁ ଜଣେ ବଡ଼ ୟୁଟ୍ୟୁବର ନୁହେଁ ଯେ ମୋର ଭିଡ଼ିଓ ମାନେ ବହୁତ ଲଙ୍ଗ୍ ହେଲେ କିଏ ଦେଖିବେ, ଟାଇମ୍ ୱେଷ୍ଟ କରି ଖୋଜିଲା। ତଥାପି ତ ଯଦି ବି ଆଜି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଯଦି ବି ଚ୍ୟାନେଲରେ କେହି ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର, ଟାଟା, ବାଏ ବାଏ, ଲଭ୍ ୟୁ ଅଲ୍, ଥ୍ୟାଙ୍କସ୍ ଫର୍ ୱାଚିଂ।